ରାବଣଙ୍କ ବିମାନ ଲାଗି ଆରମ୍ଭ ହେଲା ଗବେଷଣା। ରାବଣଙ୍କ ବିମାନ ସତରେ ଥିଲା କି ନାହିଁ, ବର୍ଣ୍ଣିତ ବିମାନ ବନ୍ଦର ସତ ନା ମିଥ୍ୟା, ଏହା ଜାଣିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ଶ୍ରୀଲଙ୍କା ସରକାର। ରାବଣଙ୍କ ପୁଷ୍ପକ ବିମାନ ନେଇ ବହୁ ପୁରାଣ ଶାସ୍ତ୍ର ପୁସ୍ତକରେ ଲିପିବଦ୍ଧ ରହିଥିବା ବେଳେ ଏହାର ବୈଜ୍ଞାନିକ ପ୍ରମାଣ ଯୋଗାଡ଼ କରିବା ଲାଗି ପଦକ୍ଷେପ ନିଆଯାଇଛି। ଉକ୍ତ ପ୍ରକଳ୍ପରେ ସହଯୋଗ କରିବା ଲାଗି ମଧ୍ୟ ଭାରତକୁ ଅନୁରୋଧ କରାଯାଇଛି। ଏହି ତଥ୍ୟ ସମ୍ପର୍କରେ ଅଧିକ ଗବେଷଣା ଲାଗି 2 ବର୍ଷ ତଳେ କଲମ୍ବୋରେ ବେସାମରିକ ବିମାନ ବିଶେଷଜ୍ଞ, ପ୍ରତ୍ନତତ୍ତ୍ୱବିତ୍, ଭୂତତ୍ତ୍ୱବିତ୍ ଓ ଐତିହାସିକମାନଙ୍କ ଏକ ବୈଠକ ବସିଥିଲା। ବୈଠକରେ ଏହା ବି ପ୍ରମାଣ ସିଦ୍ଧ ହୋଇଥିଲା ଯେ ରାବଣ ପ୍ରଥମେ ତାଙ୍କ ବିମାନରେ ଶ୍ରୀଲଙ୍କାରୁ ଭାରତ ଆସିଥିଲେ ଏବଂ ପରେ ଫେରିଯାଇଥିଲେ। ବୈଠକ ପରେ ଏହି ଗବେଷଣା ପ୍ରକଳ୍ପ ଲାଗି ସରକାର 50 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ତେବେ କୋଭିଡ୍ ଯୋଗୁଁ ଏହି ଗବେଷଣା ବନ୍ଦ ଥିଲା। ଏବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀଲଙ୍କା ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ପୂର୍ବତନ ଉପାଧ୍ୟକ୍ଷ ଶଶି ନାନୁତୁଙ୍ଗେ କହିଛନ୍ତି, ଗବେଷଣା ପରେ ସତପଦାକୁ ଆସିବ। ପ୍ରଖ୍ୟାତ ଗବେଷକ ସୁନୀଲ ଜୟବର୍ଦ୍ଧନେ କହିଛନ୍ତି, ମୌର୍ଯ୍ୟଙ୍କ ରାଜତ୍ୱ କାଳରେ ଅର୍ଥାତ୍ ରାବଣଙ୍କ ସମୟରେ ବିମାନ ଥିଲା ଏବଂ ବିମାନ ବନ୍ଦର ମଧ୍ୟ ଥିଲା, ଏପରିକି ଗ୍ଲାଇଡର୍ ମଧ୍ୟ ସେମାନଙ୍କ ନିକଟରେ ଥିଲା। ବର୍ତ୍ତମାନ ବି ଶ୍ରୀଲଙ୍କାରେ ଥୋଟୁପୋଲାକନ୍ଦା ଏବଂ ଉଶାନଗୋଡ଼ା, ୱେରାଙ୍ଗଥୋଟା, ରୁମାଶାଲା ଓ ଲେକଗାଲା ନାମକ ଜାଗା ରହିଛି ଯେଉଁଠାରେ ବିମାନ ଅବତରଣ ଲାଗି ବ୍ୟବସ୍ଥା ଥିଲା ବୋଲି ସେ କହିଛନ୍ତି। ଶ୍ରୀଲଙ୍କା ସରକାର ରାବଣଙ୍କ ନାମରେ ଏକ ଉପଗ୍ରହ ବି ମହାକାଶକୁ ପଠାଇଛନ୍ତି।